ଅସମ୍ଭବ। ପୁଅମାନେ ହେଲେ ଡିଆସିଲି ଖୋଳ, ଝିଅମାନେ ହେଲେ କାଠି। ପୁଅମାନେ ହେଲେ ଡିଆସିଲି ଖୋଳ, ଝିଅମାନେ ହେଲେ କାଠି। ଗୋଟିଏ ଖୋଳର 40 କାଠି ଜାଣୁଛନ୍ତି ଗୋଟି ଗୋଟି। ସତରେ ନା କଣ? ତମେ ଏମିତି ଝିଅ ମାନଙ୍କୁ ଜାଳି ଦଉଛ? ତମେ ଝିଅ ମାନଙ୍କୁ ଦେଖିଲେ ପଛରେ ନୁଙ୍ଗୁରେଇ ହୁଏ, ତମେ ପୁଅ ମାନେ ପୁରା ସବୁ ନାଳୁଆ। ଆମେ ଯଦି ନାଳୁଆ ତମେ ହେଇଯାଉନ ସଜନା ପତ୍ର, ଆମେ ହେଇଯିବୁ ସାଅ ବାଳୁଆ। ଏମିତି ସେମିତି ଝିଅ ମୁଁ ନୁହେଁ, ଝିଅ ମୁଁ ରସମଲେଇ। ତମେ ରସମଲେଇ, ସେଇ ରସମଲେଇକି ଚାଟିବା ପାଇଁ ମୋ ଭାଇ ସାଜିବେ ଅଣ୍ଡିରା ପିଲେଇ। ଭାବିବନି କେବେ ମିଠା ଚକଲେଟ୍ ବବଲି କମେ ସବିତା। ଭାବିବନି କେବେ ମିଠା ଚକଲେଟ୍ ବବଲି କମେ ସବିତା। ଚାଟିବାକୁ ଯଦି ତମର ଏତେ ଇଚ୍ଛା, ମୋ ପଛରେ କୁକୁର ଭଳିଆ ବୁଲୁଥା। ଆମେ ନଥିଲେ ତମେ ନଥାନ୍ତ। ଆମେ ଯଦି କୁକୁର, ତମେ କଣ? କମ୍ ସେ କମ୍ ଗୋଟେ କୋଉ କୁକୁର ହେଇଥିବ ନା। କଣ ଆଉ ଯଦି ମୋ ଭାଇ ମାନେ କୁକୁର ହେଇଗଲେ, ତମେ ତ ଅବଶ୍ୟ କୁକୁର ହବ ନିହାତି। ତମେ କଣ ଜାଣିନ କି? ତମେ ଜାଣିପାରୁନ, ଦ୍ୱାପର ଯୁଗରେ ରାଧାକୃଷ୍ଣ ଦ୍ୱୟ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ। ଦ୍ୱାପର ଯୁଗରେ ରାଧାକୃଷ୍ଣ ଦ୍ୱୟ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ। ଆଜିକାଲି ଟୋକାମାନେ ଯୋଉ ପ୍ରେମ କରୁଛନ୍ତି, ଇଏ ଆଶ୍ଵିନ ମାସ ବୁଲା କୁକୁର ଠାରୁ ବି। ତମ ପ୍ରେମ ଠିକ ଅଛି। ଆଜିକାଲି ଝିଅ ଗରିବ ଝିଅଟି କାହାକୁ କହିବନି ଭଲ। ଆଜିକାଲି ଝିଅ ଗରିବ ଝିଅଟି କାହାକୁ କହିବନି ଭଲ। ଯାହାକୁ କହିବ ଭାଇ ତୁଳସୀ ପତ୍ର, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ କୁଣ୍ଡେଇ କୁଣ୍ଡେଇ ମାଳ। ତାହେଲେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ